ବରଗଡ଼ ଜିଲ୍ଲା ପଦ୍ମପୁର ସ୍ଥିତ ରାଜ ବୁଡ଼ାସମ୍ବର ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ସ୍ୱର୍ଗତ କିଶୋର ସାହୁ ନାମରେ ପ୍ରଥମ କିଶୋର ମେମୋରିଆଲ କବାଡ଼ି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ପଦ୍ମପୁର ସ୍ପୋର୍ଟସ ଆଣ୍ଡ କଲଚରାଲ ଆସୋସିଏସନ ତରଫରୁ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ କରାଯାଇଥିବା ବେଳେ ଓଡ଼ିଶାର 5ଟି ଏବଂ ଛତିଶଗଡ଼ର 3ଟି ଦଳ ଅଂଶଗ୍ରହଣ କରିଥିଲେ। ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ ଏବଂ ହାସ୍ୟ ଅଭିନେତା ହରିହର ମହାପାତ୍ର ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ପନ୍ଦର ବର୍ଷ ହେଲା ଖେଳି ଆସିଛି, ନ୍ୟାସନାଲ ବି ଖେଳି ସାରିଛି। ମୋ ସାଙ୍ଗରେ ଅଛନ୍ତି ସୁବିତ କୁମାର ଲୋହା, ବର୍ତ୍ତମାନ ଯିଏକି ବେଙ୍ଗଲୋର ଯାଇକି ନ୍ୟାସନାଲ ଖେଳିକି ଆସିଛନ୍ତି। ଆଉ ଆମ ଜଣେ ଆଉ ଜଣେ ପ୍ଲେୟାର ଅଛନ୍ତି ବିନୋଦ କୁମାର ସତନାମୀ, ଯିଏକି ବର୍ତ୍ତମାନ ସିନିୟର ନ୍ୟାସନାଲ ଖେଳି ଯାଇଛନ୍ତି। ଆଜି ଆମର ଏଇଟା ସର୍ବଭାରତୀୟ ସ୍ତରରେ ଗୋଟେ କବାଡ଼ି ଟୁର୍ଣ୍ଣାମେଣ୍ଟ କରିଛୁ ଆମର ସ୍ୱର୍ଗତ କିଶୋର ସାହୁଙ୍କର ନାଁରେ। ଆମର ଏଇଟା ଲୋକାଲ ଟିମ୍ କିଛି ଅଛନ୍, ଏମାନେ ଆପଣମାନେ ଜାଣିଥିବେ ମାନେ ବହୁତ ନ୍ୟାସନାଲ ବି ବହୁତ ଖେଳିଛନ୍। ବହୁତ ଭଲ ଲାଗିଲା, ଏଇନା ଅର୍ଗାନାଇଜେସନ ବହୁତ ଭଲ ଥିଲେ, ପବ୍ଲିକ ବହୁତ ଭଲ ଥିଲା, ସବୁକିଛି ବହୁତ ଭଲ ଲାଗିଲା। ପହିଲା ତ ଯିଏ ବି ଖେଳିବ କବାଡ଼ି ତାଙ୍କର ଶାରୀରିକ ବହୁତ